ହେଲା ହେଲେ କେମିତି କେମିତି ତାଙ୍କ ରକ୍ତକୁ ଗର୍ଭବତୀର ପୁତ୍ର ସନ୍ତାନଟେ ଜନ୍ମ ନେଇଛି ହେଲେ ମଥାକୁ ସିନ୍ଦୁର ନେବାର ମୁଁ ଜମାରେ ରହିପାରିଲିନି। ହେଲେ ବାବା ତ ଯାଇଥିଲେ ସେ ସବରପଲ୍ଲୀକୁ ଏ ଯାଇ ଆସିଲେନି କ'ଣ ପାଇଁ? ତାମାନେ କ'ଣ ଡେରି ହେଇଛି ଏଥିପାଇଁ ବାବା ସାଗରକୁ ସାଥିରେ ନେଇ ଆସିଛନ୍ତି? ରେ ଧନ ତୋ ବାବା ଆସିବେ ଦେଖିବୁ ଆମେ ସମସ୍ତେ ଏକାଠି ରହିବା। ଠିକ୍ ଅଛି ବାବା ତ ଆସିନାହାନ୍ତି ବାବା ଆସିଲେ ସାଙ୍ଗ ହିଁ ଖାଇବା। ହଁ ଆଉ କିଛି ସମୟ ବାବାଙ୍କୁ ଅପେକ୍ଷା କରେ। ମାରେ ଶାମୁକା ବାବା ଆଜି ତମର ଏତେ ଡେରି ହେଲା କ'ଣ ପାଇଁ? ହରେ ମା ଡେରି ହେବା କ'ଣ ମୁଁ ଠିକ୍ ବୁଝିପାରୁଛି ଯେ ସାଗରକୁ ସାଥିରେ ନେଇ ଆସିଛ ନା ସାଗର? ସେଥିପାଇଁ। କାହିଁ ସାଗର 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 ବାବା ଆସିବ ରେ ମା ସାଗର ନିଶ୍ଚୟ ଆସିବ। କାହିଁ ବ୍ୟସ୍ତ ହଉଛୁ ଆଉ କେଇଟା ଦିନ ଅପେକ୍ଷା କର ସାଗର ନିଶ୍ଚୟ ଆସିବ। ବାବା ମାରେ ଆଉ ତା ପୂର୍ବରୁ କିଏ ଜଣେ ଆସିଛି ମୋ ସହିତ ଚିହ୍ନି ପାରିବୁ ତ ମା? କିଏ ଆସିଛନ୍ତି? ଦେଖିଲେ ଜାଣିବୁ। ମାରେ ଶାମୁକା ଏ କିଏ ଜାଣିଛୁ? ଦେଖିଲି ମା ନା ତ ବାବା କୋଉଠି ଦେଖିଲା ବୋଲି ତ ମନେ ହେଉଛି ହେଲେ ଇଏ କିଏ? ନା ନା ମୁଁ ଜମା ଜାଣିପାରୁନି କିଏ ବାବା? ଜାଣିପାରିଲୁନି ମା? ନା ଏ କିଏ ଜାଣିଛୁ? କିଏ ଇଏ? କାଶୀରାଜ ଅଧୀଶ୍ୱର ପ୍ରଜା ବତ୍ସଳ ଧାର୍ମିକ ରାଜା ମର୍କତ କେଶରୀ ତ ବାପାରେ ମା ତ ବାପାରେ ମା ଇଏ ହରେ ମା ତ ବାପା ଦେখ ଭଲ କରିକି ଦେ। ବାବା ବାପା ମୁଁ ଏ କ'ଣ ଦେଖୁଛି? ଗୋଟାଏ ଚିରାଫଟା ମହିଳା ଲୁଗା ପିନ୍ଧି ଏ ନିଖାଲ ଚରଣୀରେ ଜଣେ ଭିକାରୀଙ୍କ ମାନେ କ'ଣ ହେଇଛି? କ'ଣ ହେଇଛି ତମର ବାପା? କ'ଣ ହେଇଛି ତମର? ଅଛିଲ କର୍ମର ଫଳ ଭୋଗୁଛିଲ ମା। ହେଲେ ଶାମୁକା ବାପା ତୁ କ'ଣ ମତେ କ୍ଷମା କରିବୁନି? ନାଇଁ ବାପା ନାଇଁ ତମେ ସେମିତି କୁହନି। ତମେ ଯାହା ବି ଠିକ୍ କରିଛ କାଶୀ ରାଜ୍ୟର ରାଜା ହିସାବରେ ଠିକ୍ ଉଚିତ ପଦକ୍ଷେପ ତମେ ନେଇଛ। ମତେ ଯଦି ରାଜ୍ୟରୁ ବାହାର କରିନଥାନ୍ତ ତାହେଲେ କାଶୀ ରାଜ୍ୟ ଜନବାସୀ ତମକୁ ନିନ୍ଦା କରିଥାନ୍ତେ କହିଥାନ୍ତେ ନିଜ ଝିଅ ବୋଲି ତା ପାଇଁ କିଛି ଶାସ୍ତି ନାହିଁ ଆଉ ଜନପ୍ରଜା ପାଇଁ ଅନେକ କିଛି ଶାସ୍ତି। ତମେ ଠିକ୍ କରିଛ ବାପା ଠିକ୍ କରିଛ। ହେଲେ ତମେ ତ ଏଠି ମା କ'ଣ ସାଥିରେ ଆସିଲେନି? ମା କ'ଣ କାଶୀ ରାଜ୍ୟରେ ରହିଗଲେ? ନାରେ ଶାମୁକା ତୋ ମାକୁ ମୁଁ ବଞ୍ଚେଇ ପାରିଲିନି ଲୋ। ତୋ ମା ତତେ ଆଉ ମତେ ଛାଡ଼ି ଆନ ପାରିକୁ ଚାଲିଗଲା। ଠାକୁରେ ଯିଏ ମତେ 10 ବର୍ଷ ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆର ଆଲୋକ ଦେଖେଇଲେ ମୁଁ ଏତେ ବଡ଼ ହୀନ କପାଳିନିଟିଏ। ମୋ ମାର ଶେଷ କାର୍ଯ୍ୟରେ ମୁଁ ଠିଆ ହେଇପାରିଲିନି। ଠିକ୍ ମୁଁ ତା ଝିଅ ବୋଲି। ଶାମୁକା ବାପା ଏ କିଏ ଲୋ ମା? ଇଏ ବାପା ଆଜି ଯଦି ଏ ମହାଶୟ ଜଣକ ନଥାନ୍ତେ ତାହେଲେ ତମ ଝିଅ ଶାମୁକାକୁ ଆଉ ଏ ଦୁନିଆରେ କେବେ ଆଉ ଦେଖିପାରିନଥାନ୍ତ। ଏ କିଏ ଜାଣିଛ?
ଯାହାଙ୍କୁ ମୁଁ ଭଲ ପାଇଲି ବୋଲି, ଯାହାଙ୍କ ସହିତ ମୁଁ ସମ୍ପର୍କ ରଖିଲି ବୋଲି ତମେ ଆମ ରାଜ୍ୟରୁ ମତେ ବାହାର କରିଦେଇଥିଲ। ଇଏ ହେଉଛି ତାଙ୍କରି ବାପା, ଇଏ ହେଉଛନ୍ତି ଏ ଜଙ୍ଗଲର ଦସ୍ୟୁ। ନାଲୋ ମା, ଏ ଜଙ୍ଗଲ ଦସ୍ୟୁ ନୁହଁ, ବାପା ଇଏ ଜଣେ ଯୁବରାଜ। ଏ ତ ହତ ଭାଗା ପିତାର ଭାଇ, ସେ ତ ସାନ ବାପା ଲୋ ମା। ଇଏ ପୁଣି ମୋ ସାନ ବାପା। और सबका ହେଲେ କେବେ तो सन बापा। ହେଲେ ଆମ କାଶରେ ତମେ ଏକା, ଆଉ ମା ଆଉ ମୁଁ, ଆଉ ହଠାତ୍ ପୁଣି ଆଜି ମୋ ସାନ ବାପା ଆସିଲେ କୋଉଠି? नारे सबका तू से समय रे जन्म होई नथिलु। तो छेजे बापार अस्थि विसर्जन पाई आमे गंगा नदी तटकु जाइथिलु। मो सान भाई जाजतर पत्थर रे गोड़ खसी जाई गंगा नदीर स्रोत रे भासी जाइथिला। अरे राजा समय रे अनेक खोजिली हेले पाइलिनी। प्रभुंका नीला देख ए भिकारी बेसरे मो भाई को पाइली। ତମେ ଏଣିକ ଚରଣ୍ୟରେ ଯେ ମତେ ରକ୍ଷା କରି ନିଜ ଆଶ୍ରିତରେ ରଖିଛନ୍ତି, ଯାହାଙ୍କ ଆଶ୍ରିତରେ ମୁଁ ଏ ଜଙ୍ଗଲରେ ରହୁଛି, ତାହେଲେ ସେ ଜଙ୍ଗଲ ଦସ୍ୟୁ ନୁହନ୍ତି, ସେ ତାହେଲେ ମୋ ସାନ ବାପା। और सामुका अरे बा ସାନ ବାପା। ए बा ନା ନା, ହେ ଭଗବାନ, ଏସବୁ କ'ଣ ହେଇଗଲା? ନାଇଁ ବାପା ନାଇଁ, ଆଉ ମୁଁ ବଞ୍ଚିବିନି, ବଞ୍ଚିବିନି। ଏ କ୍ଷଣକୁ ଯାଇ କୋଉଠି ନା କୋଉଠି ନିଶ୍ଚୟ ଆତ୍ମହତ୍ୟା କରେ। हेले काहे की सामुका ବାପା, କାହିଁକି ନା ମୁଁ ମୋ ନିଜ ଭାଇକୁ ଭଲ ପାଇଛି। କେମିତି ବାପା, ଏ ଦୁନିଆରେ କେମିତି ମୁଁ ମୁହଁ ଟେକି ଚାଲିପାରିବି? ଏ ଦୁନିଆ ସଂସାର ଲୋକ ମତେ କ'ଣ କହିବେ? ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଲଙ୍କ ଲାଗିଯିବ। ହଁ, ଆଉ ମୁଁ ମରିଛି ମୋ ସହିତ। ଏଇ ମୋ ଗର୍ଭରେ ଯୋଉ ସନ୍ତାନଟିକୁ ଜନ୍ମ ନେଇଛି ତାକୁ ମତେ ମାରିଦେବି। ହଁ, ମାରିଦେବି। ଏଇ କ୍ଷଣିକି ଯାଇ ଏଠି କୋଉଠି ନିଶ୍ଚୟ ମୁଁ ଆତ୍ମହତ୍ୟା କରିଦେବି ମୁଁ। रही जा रे बा सागर मो पुओ नुहे रे मा सागर मो पुओ नुहे रे मा तू जहा करिछु भलो करिछु रे मा ସତ କହୁଛ? सागर की जानिछु मा सागर होउछि हम मंत्री आदित्य नारायण को पुओ हरे मा तो बापा आ मंत्री आदित्य नारायण दी जण बंधुष्ठ स्थापन करथिले। आ तो बापा कथा देथिले जते बेले तू आ सागर बड़ हैला परे तम दी जणकर बाहाघर करिया पाई आ परिशेष रे काशी राज्य रे राजा करे पाई कथा दिछंती। आज बहुत खुशी आज हेलो माँ आज मो स्वप्नटा संपूर्ण हेबाक जाउछि रे मा तू जहा करछु ठीक करछि रे बा तू कोन भाबिथिलु सागर मो पुओ बोली आउ निज भाईटा को भल पाइली बोली तू काहे के मरिबु ताई रे बा तू जहा करछु ठीक करिछु किंतु ताको मो निज पुओ परी पार ममता बापार स्नेह दे ताको भली बसी मଣିଷ କରିଛି ताको मो ବାପା, ताको मो पुओ बोली कहबा ठीक अछि बा आउ कांदिबोनी बड़ भाई आपण जो कथा देथिले मंत्री आदित्य नारायण को आज ता संपूर्ण हेबाक जाउछि बड़ भाई आपण दुख करबिनी आम जीवन रे जो अशांति दुखर श्रावण आसथिला
କଥା ଦେଉଛି ବଡ଼ ଭାଇ ଆଉ କେବେ ମଧ୍ୟ ଆସିବନି ସେ ଦୁଃଖର ଶ୍ରାବଣ ମୁଁ କଥା ଦେଉଛି ବଡ଼ ଭାଇ ମା ଶାମୁକା ତମ ଜୀବନରେ ପୁଣି ଥରେ ଫେରାଇ ଦେବି ମା ସେଇ ଖୁସିର ଫଗୁଣ ସାନ ଭାଇ ଆରେ ମା বেড়ে বেড়ে জীবনে ভুল হয়ে যায় নীরবরে আখি লুহা ওঠ উঠায় বেড়ে বেড়ে জীবনে ভুল হয়ে যায় নীরবরে আখি লুহা ওঠ উঠায় ওঠ ভুলি যায় হস পরিচয় দরদি রইব ফেরনি হৃদয় কারণ পচারি কেবে সে বুঝে না সেদিনর কথা মনে ଅଛି না মনে ଅଛି না সেদিনর